ওম আদি অনাদি অনন্ত আত্মেভ্যো ভগবতে অবধূত বায়া পাগলা দেবায় নমো নমঃ। ଶିଷ୍ୟର ମଙ୍ଗଳ କାମନା ଯେହୁ ସଦା କରନ୍ତି, ସେହି ତ ଉତ୍ତମ ଗୁରୁରେ ଆଦରକୁ ଲଭନ୍ତି। ସ୍ନେହ ଏ ଜଗତେ ଉନ୍ମାଦ କରେ ମାଦକ ପରି, ବିଷୟରେ ଅତି ବିଷୟୀ ହେଲେ ବଲାଏ ଚୋରି। ପ୍ରାଣୀ ମାତ୍ରେ ମରଣକୁ ତ ସଦା କରନ୍ତି ଭୟ, ସୁର ସେହି ଲୋକ ବଲାଏ କରେ ଯେ ନାରୀ ଜୟ। ସତ ଉପଦେଶ କର୍ଣ୍ଣରେ ଅଟେ ସୁଧା ସମାନ, ପ୍ରାର୍ଥନା କାହାକୁ ନ କଲେ ଗୌରବର କାରଣ। କାମିନୀ ମାନକ ଚରିତ୍ର ଅଟେ ଦୁର୍ଗମ ଅତି, ରିପୁଗଣ ଯାର ଆୟତ ସେହୁ ଚତୁରମତି। ଅସନ୍ତୋଷ ଯେହୁ ହୃଦୟେ ଅଟେ ସେହି ଦରିଦ୍ର, ପର ନଉ କରି ଅଟଇ ସଦା କାଳେ ଦୁଃଖଦ। ପୁରୁଷ ଭୂଷଣ ଅଟଇ ଧର୍ମ ନମ୍ରଶୀଳତା, ବାକ୍ୟର ଭୂଷଣ ସକଳ କ୍ଷେତ୍ରେ ଅଟେ ସତ୍ୟତା। କୁକାର୍ଯ୍ୟରେ ଯେହୁ ହୁଅଇ ରତ ଅନ୍ଧଟି ସେହି, ଭଲ କଥା ଯେହୁ ନ ଶୁଣେ ବଧିର ସେ ଅଟଇ। ବିଦ୍ୟାଭ୍ୟାସ ଆଉ ଦାନରେ ସଦା ବଳା ଅଚିତ, ସଂସାର ସାର ଭାବିନ ଦୂରେ ରହ ସତତ। ଐଶ୍ୱର୍ଯ୍ୟ ଥାଇ କୃପଣ ଯେହୁ ସେ ବଡ଼ହୀନ, ସକଳ ବିଷୟେ ଔଦାର୍ଯ୍ୟ ପ୍ରଶଂସାର କାରଣ। ବିରାଟ ପୁରୁଷ ଚିନ୍ତତୁ ସଦା ମନ ମଧ୍ୟରେ, ପାଦ ତଳ ଅଟେ ପାତାଳ ରସାତଳ ପାଦରେ। ଚରଣ ଗୁଲଫ ମହାତଳ ଜଙ୍ଘ ହିଁ ତଳାତଳ, ଜାନୁ ଯୁଗେ ବସେ ସୁତଳ ଉରୁ ବିତଳାତଳ। ଜଘନ ଦେଶ ମହୀତଳ ନଭ ନାଭି ବିବର, ହୃଦୟରେ ବସେ ସ୍ୱଲୋକ ମହଲୋକ କଣ୍ଠର। ଜନଲୋକ ବସେ ବଦନେ ତପଲୋକ ଲଲାଟେ, ଶିରଦେଶେ ଥାଇ ଗୁପତେ ସତ୍ୟ ସଦା ପ୍ରକଟେ। ବାସବାଦୀ ଦିଗପାଳେ ଯେ ଥାନ୍ତି ଅଷ୍ଟଭୁଜରେ, ଅଶ୍ବିନୀ କୁମାର ନାସାରେ ଅଷ୍ଟଦିଗ କର୍ଣ୍ଣରେ। ଜ୍ୱଳନ୍ତ ଅଗ୍ନି ଯା ବଦନ ଚକ୍ଷୁ ଡୋଳା ଗଗନ, ଉଦୟ ହସ୍ତଟି ହୁଅଇ ଚକ୍ଷୁ ରୂପୀ ତପନ। ସଲିଳଟି ତାଳୁ ଅଟଇ ରସ ବୋଲାଏ ଜିହ୍ୱା, ଜନ ଉନ୍ମାଦକ ଜଗତେ ଅଟେ ତାହାର ମାୟା। ଲୋଭ ଅଧ ଦେଶେ ବସଇ ଲଜ୍ଜା ଉପର ଉଷ୍ଠେ, ଧର୍ମ ସ୍ତନ ଯୁଗେ ବସଇ ବସେ ଅଧର୍ମ ପୃଷ୍ଠେ। ଉଦଧି ଯାହାର ଉଦର ଅସ୍ଥି ପର୍ବତ ମାନ, ନଦ ନଦୀ ଶିରା ପ୍ରଶିରା ବୃକ୍ଷ ତନୁର ଲୋମ। ଏମନ୍ତ ଏ ସ୍ଥଳ ଶରୀରେ ଧ୍ୟାନ ଧାରଣ ବଳେ, ବିଷ୍ଣୁ ଶ୍ରୀ ଚରଣେ ମନକୁ ସଦା ଲଗା ଯୁଗରେ। ରାଜାଟି ଜଗତେ ବୋଲାଏ ଯେହୁ ଅର ଯେ ଧର୍ମ, ସୁମନ୍ତ୍ରୀରେ ଗଣା ହୁଅଇ ଯାର ନଥାଏ ଭ୍ରମ। ଯହିଁକି ପେଶିଲେ ଯେ ଯାର ସେହି ଦୂତ ବୋଲାଇ, ବୃତ୍ତିକୁ ଯେ ଚିହ୍ନି ପାରଇ ଭଲ କୃଷକ ସେହି। ପିତୃଋଣ ଯେହୁ ସୁଝଇ ହୁଏ ସେ ସତ ପୁତ୍ର, ସବୁଦିନେ ଭାବ ରଖନ୍ତି ଭଲ ବନ୍ଧୁ ହେଲେ ତ। ଉତ୍ତମ ସାଧୁରେ ହୁଅନ୍ତି ଗଣା ନଥିଲେ ମାୟା, ସୁସନ୍ଥ କେବଳ କରଇ ସଦା ଜୀବରେ ଦୟା। ପୁତ୍ରକୁ ଯା ମାନ ନଥାଏ
ସେହି ମାତା ସୁମାତା ଦରିଦ୍ର ଲୋକକୁ ଦାନଟି ଅଟେ ଧର୍ମ କଥା। ଜଗତରେ ଭାଇ ବୋଲାଏ ଯେହୁ ନଦିଏ ଭାଗ, ଧୁଇ ମରୁଡ଼ିଟି ନଥିଲେ ବୃତ୍ତି ହୁଅଇ ଭୋଗ। ଯେଣେ ଯିବ ତେଣେ ମିଳିଲେ ଲାଭ ତାର ସୁକର୍ମ, ଉତ୍ତମ ଶିଷ୍ୟଟି ବୋଲାଏ ଗୁରୁ ପାଦେ ଯା ପ୍ରେମ। କାମରେ ଯେ ବାଇ ନ ହୁଏ ସେହୁ ଅଟେ ଯୁବକ, ଦାନରେ ଯେ ନୁହେଁ କୁଣ୍ଠିତ ଅଟେ ସେ ଧନୀ ଲୋକ। ଉତ୍ତମ ସ୍ତ୍ରୀଟି ବୋଲାଏ ଥିଲେ ଗୃହସ୍ଥେ ଭକ୍ତି, କପଟ ନଥିଲେ ଶିଷ୍ୟରେ ତାକୁ ଗୁରୁ ବୋଲନ୍ତି। ପ୍ରଜାଟି ଉତ୍ତମ ବୋଲାଏ କଲେ ରାଜ୍ୟରେ ମାନ୍ୟ, ସନ୍ଥ ବୋଲି ଲୋକେ ପୂଜନ୍ତି କଲେ ଶାନ୍ତି ପ୍ରଦାନ। ଯାହା ହୃଦେ ଯେଉଁ ବୁଦ୍ଧିକୁ ସେହୁ କରେ ପ୍ରଦାନ, ସେହି ଅନୁସାରେ ଏଗରେ ଜୀବ କରେ କରମ। ମୁକଲି ବଲିଣ ଭାବି ଯେ କରୁଥାଏ ଗରବ, ସେହି ଯନ୍ତ୍ରଣାକୁ ଭୋଗଇ ଏହି ଗୁପତ ଭାବ। କେବଳ ଜୀବକୁ ସର୍ବଦା ବ୍ୟସ୍ତ ଭୁଞ୍ଜାଇବାରେ, ନାନା ଭୋଗ ପୂଜା ଖଞ୍ଜଇ ତେଣୁ ପ୍ରତିମୂର୍ତ୍ତିରେ। ଗାନ ତାଳ ମାନ ସ୍ୱରରେ ଦଳେ ଦିଅନ୍ତି ଚିତ୍ତ, ଆଉ ଦଳେ ତାର ଭାବରେ ମଜି ହୁଅନ୍ତି ରତ। ସେହିପରି ମାୟା ମୂରତି ତର ଯିବେ ଭ୍ରମାଏ, ଥୁକେ ତର ଦୟା କେବଳ ଗୁପ୍ତ ତଥ୍ୟ ବୁଝାଏ। ସର୍ବବ୍ୟାପକ ତୁ ବଲିଣ ଯେହୁ ଜାଣଇ ମନେ, କିମ୍ପା ହେବ ବିଚଳିତ ସେ ପରମାନ ସମ୍ମାନେ। କେତେ ଗର୍ଭେ ମୃତ୍ୟୁ ଲଭନ୍ତି କେତେ ଜନ୍ମିଣ ମୃତ, ବାଳକାଳେ କେତେ ନିହତ କେତେ ଯୌବନେ ହତ। କେତେକ ତରୁଣ ବୟସେ ଶ୍ମଶାନକୁ ଚଳନ୍ତି, କେତେ ଅବା ବୃଦ୍ଧ ବୟସେ କଳେବର ତେଜନ୍ତି। ଏସବୁ ତୋହର ଆଦେଶ ବିନା ନୁହଁଇ କିଛି, ଜାଣି ଶୁଣି ଅହଙ୍କାରରେ ମୁହିଁ କିମ୍ପା ଜଡ଼ିଛି। କେବଳ ପେଟଟି ମହର କଲବଲ କରଇ, ବାସନା ଭୋଗୀକୁ ଦେଇଣ ଆହାର ମୁଁ ଭୁଞ୍ଜଇ। ପୁଣ୍ୟବନ୍ତ ପ୍ରାଣୀମାନେ ଯେ ଭଲ ସ୍ଥାନେ ଜନ୍ମନ୍ତି, 64 ଯୋନି ମଧ୍ୟରେ କପଟିଏ ଭ୍ରମନ୍ତି। ଅଧର୍ମ ଅର୍ଜିଲା ପ୍ରାଣୀଟି ଅଳ୍ପେ ହୁଅଇ ନାଶ, ଧର୍ମବନ୍ତ ପ୍ରାଣୀମାନଙ୍କ ହୁଏ ବର୍ଦ୍ଧିତ ବଂଶ। ଅଧରମ ମାନ ଯାପିତା କରିଥାଏ ଅର୍ଜନ, ତାର ପୁତ୍ର ନାତି ଦରିଦ୍ର ସଦା ହୁଅନ୍ତି ଜାଣ। ଅଧର୍ମ ଲୋକର ବଢ଼ଇ ଧନ ମାନ୍ୟ ବହୁତ, ଛିଡ଼ିଲା ବେଳରେ ଛିଡ଼ଇ ତାହା ମୂଳ ସହିତ। ଈର୍ଷାବନ୍ତ ଲୋକ ସକଳେ ହୋଇଥାଏଟି ଭାରି, ଏପରି ପାତକୀ ଲୋକଙ୍କୁ ନ ସହେବ ସୁନ୍ଦରୀ। ଦୁଷ୍ଟ ଲୋକ ମରିଗଲେଟି ପାପ ଗଲା କହନ୍ତି, ଭଲ ଲୋକ ମଲେ ସକଳେ ଗୁଣ ବାହୁନୁ ଥାନ୍ତି। ଦାନ ଦେଇ ଯଦି ହରଣ କେହୁ ଲୋକ କରଇ, 60 ସହସ୍ର ଜନ୍ମରେ କୁମ୍ଭୀପାକ ଭୋଗଇ। ପିତା ମାତା ସେବା ନ କରି ଯେଉଁମାନେ ବୋଲନ୍ତି, ଅପର ଜନମେ ଭୀଷଣ ଯନ୍ତ୍ରଣାକୁ ଲଭନ୍ତି। ଗୃହର କରତା ହୋଇ ଯେ ଗୃହେ ନ ପୁଛେ କାରେ, ଦାନ କଲା ଧର୍ମ ପୁଣ୍ୟହିଁ ନ ମିଳଇ ତାହାରେ। ମଲାବେଳେ କାହା ସଙ୍ଗତେ କେହି ନ ପାରେ ଯାଇ, ଯେ ଯେତେ ଧରମ କରଇ ତେତେ ସଙ୍ଗେ ନିଅଇ। ତୃଷା ବଳେ ମୁହିଁ ଭ୍ରମିଲି ସତେ ଜନ୍ମ ଜଗତେ, ଆଶା ନ ପୂରିଲା ତେବେ ହେଁ
জুনি ভ্রমিনী রতে অর্জিলা করম দূষরে ভ্রমি হইলি শ্রমী শুভ কর্ম ফଳ ଫଳିଲା ଶେଷ ଜନମେ ପୁଣି ଦୁର୍ଲଭ ମନୁଷ୍ୟ ଶରୀର ଅଟେ ମୁଖ୍ୟର ପଥ ସ୍ୱଧର୍ମରେ ସ୍ୱର୍ଗେ ବସତି ନର୍କ ଅଧର୍ମେ ପ୍ରାପ୍ତ ଆତ୍ମଚିନ୍ତା ଯେହୁ କରନ୍ତି ଏ ଦୁହିଁଙ୍କୁ ତେଜନ୍ତି ଗୋବିନ୍ଦ ଚରଣେ ଭଜିଣ ଜନ୍ମ ମୃତ୍ୟୁ ତରନ୍ତି ସଂସାର ଦୁଃଖକୁ ଦେଖିଣ ହେଲି ମୁଁ ଦୁଃଖୀ ଅତି ଇନ୍ଦ୍ରି ସୁଖ ଭୋଗ ଆଶାରେ ସର୍ବେ ଗୃହ ରଚନ୍ତି ଅନ୍ତେ ନରକରେ ଭ୍ରମିଲି ଜାଣି କଲି ମୁଁ ଭୀତି ଏଣୁ ଗୃହ ଦ୍ୱନ୍ଦ ତେଜିଣ ତପେ ହଇଲି ବ୍ରତି ପ୍ରବୃତ୍ତି ମାର୍ଗରେ ମାନବ ଦୁଃଖୀ ସୁଖୀ ନିବୃତ୍ତି ପଥ ମୁଁ ସାଧଇ ଗୁରୁ ଆଦେଶ ମତେ ପ୍ରାରବ୍ଧ ଭୋଗକୁ ଭୁଞ୍ଜଇ ମନୁ ସଂକଳ୍ପ ତେଜି ଧନୀ ଲୋକ ଦୁଃଖ ଦେଖିଣ ଧନ ଅଛଇ ବର୍ଜି ନାହିଁ ସୁଖ ନିଦ୍ରା ଭୋଜନେ ଦେଖେ ଧନୀ ଜନର ରାଜଦୂତ ଚୌର ସୃଜନେ ନିତ୍ୟ ଶତ୍ରୁ ତାହାର ଦୁଃଖ ଭୋଗ କରେ ଧନିକ କେହି ଆସିଲେ ମାଗି ଆପଦର ସ୍ଥାନ ସେ ଧନ ଜାଣି ଅଟେ ମୁଁ ତ୍ୟାଗୀ କାହିଁ ବା ସମ୍ପୂର୍ଣ୍ଣେ ଭୁଞ୍ଜଇ କାହିଁ ଅଳ୍ପ ଆହାରେ ନ ମଣଇ ସ୍ୱାଦୁ ଅସ୍ୱାଦୁ ଯାହା ମିଳେ ଯେଠାରେ ଗ୍ରାସକୁ ଅମୃତ ମଣଇ କାହିଁ ସୁମିଷ୍ଟ ମିଳେ କାହିଁ କଟୁ ତିକ୍ତ ଭକ୍ଷିଣ ଦିନ କାଟେ ନିର୍ମଳେ ରାତ୍ର ଦିବସ ମୁଁ ନ ଜାଣେ ଏକ ପ୍ରାଣ ମଣଇ ପାଟ ମଠା କାହିଁ ପିନ୍ଧିଣ କାହିଁ ଚର୍ମ ପିନ୍ଧଇ କାହିଁ ପିନ୍ଧେ ଚିରା ବସନ କାହିଁ ପିନ୍ଧେ ବଳ୍କଳ ତୁଷ ମନେ କର୍ମ ଆଦରି କରେ ମନ ନିର୍ମଳ କାହିଁ ବା ଧରଣୀ ଶୟନ କାହିଁ ପାଷାଣ ତୃଣେ ପ୍ରାସାଦ ମଧ୍ୟରେ କାହିଁ ପଲଙ୍କେ ବଣେ କାହିଁ ତୁଳି ତଳ୍ପ ଉପରେ କାହିଁ ଶ୍ମଶାନରେ ନିଦ୍ରା ଦେବୀ କୂଳେ ଆନନ୍ଦ ମନେ ସଦା ବିହରେ ସୁବାସ ତୈଳ ସୁଗନ୍ଧେ କାହିଁ କରଇ ସ୍ନାନ ନାନା ଅଳଙ୍କାର ପିନ୍ଧିନ ଘେନେ ଗନ୍ଧ ଚନ୍ଦନ ଯାନ ବାହନର ସାହାଯ୍ୟ କେବେ ପାଦ ଗତିରେ ଭ୍ରମିଣ କରିନ ବୋଲଇ ମୁହିଁ ଏହି ମହିରେ କାହିଁ ଦିଗମ୍ବର ହଇନ ଭସ୍ମ ବଳି ହୁଅଇ ନ ବିଚାରି ଗୁଣ ଦୋଷକୁ ଗ୍ରହ ପ୍ରାୟ ଭୁଲଇ କାହା ନିନ୍ଦା ସ୍ତୁତି ନ କରେ ଚିନ୍ତେ ସବୁରି ଶ୍ରେୟ ଆନନ୍ଦେ ଗୁରୁଙ୍କୁ ଭଜଇ ତେଣୁ ନଥାଏ ଭୟ ଦେହକୁ ମହର ବୋଲାନ୍ତି ପାପେ ନଥିଲେ ଭୀତି ମତ ହୋଇ ମହ ଅଜ୍ଞାନେ ନରକରେ ପଡ଼ନ୍ତି ଦେହୁ ପ୍ରାଣ ଚାଲିଗଲେଟି ରହେ ମୁର୍ଦାର ପଡ଼ି ହେଳେ ନାଗ ଦେବ ଭୂଦେବ ଏହା ନ ପାରେ ଏଡ଼ି ବିଷ୍ଠା କୃମି କେହୁ ହୁଅଇ କେବା ଭସ୍ମ ଅନଳେ ଏହି ଦେହ ପାଇ ଜନ୍ତୁଙ୍କୁ ନାଶ କରେ ସୟଳେ ଜାତ ମୃତ ପଥ ଶ୍ରମରେ ଜାତ ହୁଅଇ ଭ୍ରମ ଜାତ ହୋଇ ଅବ୍ୟକତରୁ ତହିଁ ହୁଅଇ ଲୀନ ସମ୍ପଦ ନାଶ ତା ଔଷଧ ଯେବା ସମ୍ପଦେ ଅନ୍ଧ ଦରିଦ୍ରତା ଗୁଣେ ଆତ୍ମାକୁ ଦେଖି ପାରନ୍ତି ବୁଧ କଣ୍ଟା ଯା ଚରଣେ ପଶଇ ସେହୁ ଜାଣେ କଷଣ ପର ବ୍ୟଥା ସୁଖୀ ନ ଜାଣି କରେ ଜୀବ ନିଧନ ଯାହା ଦେହେ କ୍ଷତ ହୁଅଇ ଦୁଃଖ ସୁଖ ସେ ଜାଣେ ଇନ୍ଦ୍ରିୟ ଭୁଗେ ନରମଇ ଦୁଃଖୀ ଥିଲେ କଷଣେ ସେ କାହୁଁ ହିଂସିବ ଅପରେ
ଯେହୁ କ୍ଷୁଧାରେ ଶୁଷ୍କ ପରମ ତପସ୍ୟା ଅଟଇ ଏଣୁ ଦୁଃଖୀର ଦୁଃଖ ନିରତେ ହୃଦୟ ନିର୍ଦୟ ହୁଏ ଧନୀ ଲୋକର ସେ କାହୁଁ ଜାଣିବ ତ ଭାବ ତୁହି ଦୟା ସାଗର ଧନଟି ଆକୁଳ କରଇ ହୃଦୟକୁ ନିରତେ ତକୁଳେ କିପରି ମିଶିବ ଯେହୁ ଧନରେ ମାତେ ତତ୍ତ୍ୱ ଉପଦେଶ ଜାଣିଲେ କର୍ମ ତ୍ୟାଗ କରିବ ନତୁବା କର୍ମକୁ ଆଚରି ବିଭୁ ପଦେ ଅର୍ପିବ ସମଦୃଷ୍ଟି ସତ୍ୟ ବଚନେ ଆଶା ରଖି ଯତନେ ସମ୍ପଦ ବିପଦ ଉଭୟେ ନୁହ ଚଞ୍ଚଳ ପ୍ରାଣେ ବିଷ୍ଣୁମୟ ଦେଖି ଜଗତ ଛାଡ଼ ସବୁ ସଂଶୟ ଗୁଣ କର୍ମ ଅହଙ୍କାରଟି ଯେବେ ଚିତୁ ନିଶ୍ଚୟ ସୁଖ ଦୁଃଖ ଯେହୁ ବୁଝଇ ଯୁଝେ ମୃତ୍ୟୁ ସଙ୍ଗରେ ସେ ବୁଦ୍ଧି ବିବେକ ଜ୍ଞାନରେ ହେଳେ ମରଣୁତରେ କର୍ମେ ନାନା ଦୁଃଖ ମିଳଇ କର୍ମେ ନଥାଏ ସୁଖ ଦେହ ପାଇଁ କର୍ମ କରଣେ ଏଣୁ କର୍ମଟି ଦୁଃଖ ନିର୍ଲିପ୍ତ ଭାବରେ କରମ କଲେ ସୁଖ ମିଳଇ ଅନ୍ୟଥା କରମ ଜୀବର ପକ୍ଷେ ଶିକୁଳି ହଇ ବିଶ୍ୱାସ ନ କରି ବିଭୁଙ୍କୁ କରୁଥିଲେ କରମ ଅପଯଶ ଲୋଭି ଏ ଜୀବ କରୁଥାଏ ଭ୍ରମଣ ଧରମରୁ ଧନ ଜନଟି ଭୋଗ ହୁଏ ସୁଖରେ ଅଧରମ ବଳେ ଅଶାନ୍ତି ଏହା ଭୋଗନ୍ତି ନରେ ଅପ୍ରବାସୀ ଯେହୁ ହଇଣ କେବେ ନ କରେ ଋଣ ଶାଗ ଭାତ ଅତି ଆନନ୍ଦେ କରୁଥାଏ ଭୋଜନ ସେହିଟି ଜଗତେ ଅଟଇ ଏକା ସୁଖୀ ମହତ ଈଶ୍ୱରଙ୍କ ମାୟା ତାହାକୁ ଲାଗେ ନାହିଁ କିଞ୍ଚିତ ବିଦ୍ୟାଯୁକ୍ତ ହେଲେ ଜୀବଟି ହୁଏ ନିତ୍ୟ ମୁକତ ପରମ ଆନନ୍ଦେ ବିହରେ ଆତ୍ମାର ମୀନ ଚିତ କୁମତି ଅଦୃଷ୍ଟ ଅଧୀନେ କର୍ମେ ହୁଏ ବନ୍ଧନ ସୁମତି ଅଦୃଷ୍ଟ କାଟଇ ହଇ ମୁକତ ପ୍ରାଣ ଆସନ ଶୟନ ମାର୍ଜନେ କିବା ପାନ ଭୋଜନେ ଶ୍ରବଣେ ଗମନେ ସ୍ପର୍ଶନେ କିବା ରୂପ ଦର୍ଶନେ ଏ ସକଳ ଭାବେ ରହଇ ହଇ ସେ ଉଦାସୀନ ସେହି ସିନା ଭବେ ଅଟଇ ଏକା ମହତ ଜନ ସବୁଠାରେ ଯେହ୍ନେ ଆକାଶ ଥାଇ ନଥିଲା ପରି ସୂର୍ଯ୍ୟ ପ୍ରତିବିମ୍ବ ଜଳରେ ଲାଗିଥାଏ ଯେପରି ସର୍ବସ୍ଥାନେ ସଞ୍ଚରଇ ସେ ବାୟୁ କାହିଁ ନ ଲାଗି ସର୍ବ ବିଷୟରେ ତେସନ କର ଇନ୍ଦ୍ରିଏ ଭୋଗୀ ଗୃହ ଦେହ ଅଭିମାନରେ ହିଂସା ନ କର କାରେ ଦୁଃଖ ସୁଖ କେବେ ନ ମଣ କାହା ନିନ୍ଦା ସ୍ତୁତିରେ ଅଦୃଷ୍ଟକ ମାନି ନିୟତ ସାଧ ଉତ୍ତମ ଜ୍ଞାନ ଦୋଷ ଗୁଣ କାର ନ ଦେଖି ସର୍ବେ ମଣ ସମାନ ଚିତ୍ତ ନିରୁଦ୍ଧ ଏ ଶରୀରେ କିଛି ନ କୁହ କାରେ ପଣ୍ଡିତ ପଦବୀ ଲଭିବ ରମି ଆତ୍ମାରାମରେ ସକଳ ଶାସ୍ତ୍ର ଯେ ପ୍ରବୀଣ ନାହିଁ ଗୁରୁରେ ଭକ୍ତି କୁଧେନୁକୁ ପାଳି ସେମାନେ କ୍ଷୀର ପାନ ନ ପାନ୍ତି କୁଧେନୁକୁ ପାଳି ସେମାନେ କ୍ଷୀର ପାନ ନ ପାନ୍ତି କୁଧେନୁକୁ ପାଳି ସେମାନେ କ୍ଷୀର ପାନ ନ ପାନ୍ତି।